ନମସ୍କାର, ଜୟ ଜଗନ୍ନାଥ। ମୁଁ ଅରୁଣ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର କାର୍ଯ୍ୟକ୍ରମ ଅରୁଣ ଦାସ ୱାର୍ଡ଼ସକୁ। ମୋବାଇଲରେ ଆଜିକାଲି ଘରେ ଘରେ ଝିଅ ପୁଅ ଚାଟିଂ କରି ଏମିତି ଚଟାଚଟି ହେଉଛନ୍ତି, ମଝିରେ ସେ ମୋବାଇଲ ବିଚାରଟି ଭାରି ହନ୍ତସନ୍ତ ହେଉଛି, ତା ଅବସ୍ଥା ବାର ବାଜୁଛି। ଯଦି ଝିଅଟିର ହାବୁଡ଼େ ମୋବାଇଲ ପଡ଼ିଛି, ତାହେଲେ ସେ ରାତି ଅଧିଆ ଯେତେବେଳେ ତା ବୟଫ୍ରେଣ୍ଡ ସାଙ୍ଗରେ ଚାଟିଂ କରି ହେଉଥିବ, ଧନ ଗେଲୁ, ମଝିରେ ମୋବାଇଲଟି ଭାରି ଭାଗ୍ୟବାନ ମନେ କରୁଥିବ। ଆହା, କି ପରମ ତୃପ୍ତି, କି ନରମ ଓଠର ଛୁଆଁ, କି ଚୁଚୁମା! ଆହା, ହେ ପ୍ରଭୁ, ମୋତେ ଏମିତି ସବୁ ଜନ୍ମରେ ମୋବାଇଲ ଜନ୍ମ ଦେଉଥା। କିନ୍ତୁ ଯଦି ଗୋଟେ ଗୁଟକା ଖିଆ ଟୋକା ହାବୁଡ଼େ ମୋବାଇଲ ପଡ଼ିଗଲା, ସେ ତାକୁ ରାତି ସାରା ଏମିତି ଚୁଚୁମି କରିବ, ସେ ତ୍ରାହି ତ୍ରାହି ଡାକଦେବ, "ହେ ପ୍ରଭୁ, ଏ ଅଧମ ମୋବାଇଲ ଜନ୍ମରୁ ମୋତେ ମୁକ୍ତି ଦେ।" ଗୋଟେ ଟୋକା ତ ଫାଳେ ମୋବାଇଲ କାମୁଡ଼ି ଖାଇଗଲା, ଆଉ ଗୋଟେ ଟୋକା ଚୁଚୁମୁ ଚୁଚୁମୁ ତା ନାଳ ପଶିଗଲା ଏତେ ଜୋର ମୋବାଇଲରେ, ପୁରାପୁରି ଡିସପ୍ଲେ ଖରାପ। ମୋବାଇଲରେ ଚାଟିଂ କରି ବାଡ଼ୁଅ ବେଳେ ଯେତେ ଜୋରେ ଚାଟିଂ କରି ଚଟାଚଟି ହେବ, ବାହାଘର ପରେ ସେତେ ଜୋରେ ଚୁଟି ଧରାଧରି ଆଉ ପିଟାପିଟି ହେବ। ଏକଥା ଲଭ୍ ଗୁରୁମାନେ କହୁଛନ୍ତି। ତେଣୁ ଇଏ ଗଲା ଚାଟିଂ ଚୁଟିଂ କଥା। ଆଉ ପଞ୍ଝେ ଅଛନ୍ତି ଗାଁରେ, ଦେଖିବେ ଟିକେ ନିରଳା ହେବ ବୋଲି ଝାଡ଼ା ପଡ଼ିଆରେ ଯାଇ ପଶିକିରି ପବଜି, ଫ୍ରି ଫାୟାର ଖେଳୁଥିବେ। "ଏ ମାର ମାର, ଧର ଧର" ଏମିତି କହିଲା ଭିତରେ ସେ ଚାରି ପାଞ୍ଚ ଥର ଝାଡ଼ା ମାରି ଛାଡ଼ିବେଣି, ପାଦରେ ତାଙ୍କର ଗନ୍ଧ ଛାଡ଼ିବଣି ଝାଡ଼ା ମାଡ଼ିକିରି, ସେ ଜାଣିପାରୁନଥିବେ। ଆରେ ଭାଇ, ଇଏ କି ନିଶା? ତେଣୁ ଯେତେ ଜୋରେ ତୁମେ ଏମିତି ମୋବାଇଲ କି ନିକୁଟି ନିକୁଟି ଦେଖିକିରି ଚାଟିଂ କରିବ, ଫ୍ରି ଫାୟାର ଖେଳିବ, ପବଜି ଖେଳିବ, ଆଉ 60-70 ଯାଏ ଯିବନି, 30-32ରେ ମୋତିଆ ବିନ୍ଦୁ ଅସ୍ତ୍ରୋପଚାର ହେବ। ଆଉ ପଞ୍ଝା ଏବେ ମୋବାଇଲ ଧରି ବାଥରୁମ୍ ଚାଲି ଯାଉଛନ୍ତି। ଆରେ, ଆ ରହସ୍ୟ କ'ଣ? ବାଥରୁମ୍ ନେଇ ମୋବାଇଲ ଯାହା କରୁଥିବେ, ତା ରହସ୍ୟ ଆମେ ବୁଝିପାରୁ। ତେଣୁ ଯେତେବେଳେ ଭିଡ଼ିଓ ଭାଇରାଲ୍ ହେଲା କି ଯାହା ହେଲା, "ହେ ମା, ମୁଁ ଫସିଗଲି, ମୁଁ ବଦନାମ ହେଇଗଲି, ମୁଁ ସୁଇସାଇଡ଼୍ କରିଦେବି।" ଏତେ ଯାଏ କାହିଁ ଯିବ? ନେଡ଼ି ଗୁଡ଼ କାହିଁ କହଣି ବୋହିବ? ନେଡ଼ି ଗୁଡ଼ ଯାଇ ବୋହିକିରି କାଖରେ ପଶୁଛି ତଥାପି ଜାଣିପାରୁନ। ତେଣୁ ତା ଆଗରୁ କାହିଁ ଭାଇ ସତର୍କ ରହୁନ କହିଲେ? ଏ ଥିଲା ଆଜିର ଏଇ ମୋବାଇଲ ନେଇ ଛୋଟିଆ କଥାଟିଏ। ଆପଣମାନେ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।